ପ୍ରମିଳା ମଲ୍ଲିକକୁ ଆରେଷ୍ଟ କରାଯାଉ, କାହିଁକି ନା ପ୍ରମିଳା ମଲ୍ଲିକ ବିଗତ କିଛି ଦିନ ଡାଲି ଚୋରି କରିଥିଲେ, ଡାଲି ଚୋରି କରି ଚର୍ଚ୍ଚାକୁ ଆସିଥିଲେ, ଆଉ ଆଜି ସାମ୍ବାଦିକମାନଙ୍କ ଉପରେ ଗୁଣ୍ଡା ଲଗାଇକି ଆଟାକ୍ କରିଛନ୍ତି, ଚର୍ଚ୍ଚା କରିଛନ୍ତି। ଆଜି ରାତି ହେଇଥାନ୍ତା ସେମାନଙ୍କୁ ମଧ୍ୟ ମାରିଦେଇଥାନ୍ତେ। ସେମାନଙ୍କୁ ଯାଜପୁର ଏସ୍ପି ଗୁଳି କରାଯାଉ, ନହେଲେ ଆଗାମୀ ଦିନରେ ସାମ୍ବାଦିକମାନେ ଗୁଳି କରିବାକୁ ବାଧ୍ୟ ହେବେ। ଏଠି ଶାସକ ଦଳର ସଖୀ କଣ୍ଡେଇ ସାରିଛନ୍ତି ଜିଲ୍ଲାପାଳ ଆଉ ଜିଲ୍ଲା ଏସ୍ପି ଆଉ ସ୍ଥାନୀୟ ବିଡ଼ିଓ ତହସିଲଦାର ଆଉ ସ୍ଥାନୀୟ ଆଇଆଇସି। ଏମାନଙ୍କ କଥାରେ ଏମାନେ ପୁରା ପ୍ରରୋଚନାରେ ଉଠ ବସ୍ ହୁଅନ୍ତି, ଏମାନେ ଯେଉଁଠି ଉଠ କୁହନ୍ତି ଉଠନ୍ତି, ଏମାନେ ବସ୍ କୁହନ୍ତି ବସୁଛନ୍ତି। ଆଉ ଏଇ ଯେଉଁ ଭୋଟ ବାକ୍ସ କଥା ପଡ଼ୁଛି, ବିଞ୍ଝାରପୁର ଯେଉଁ ସାମ୍ବାଦିକ ଗୁଲସାନକୁ ମାଡ଼ ହୋଇଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଠି ଟୋଟାଲି ପ୍ରମିଳା ମଲ୍ଲିକ ଏଥିରେ ସମ୍ପୃକ୍ତ ଅଛନ୍ତି। ପ୍ରମିଳା ମଲ୍ଲିକଙ୍କ ନାଁରେ ପ୍ରଥମେ FIR କରାଯାଉ, ପ୍ରମିଳା ମଲ୍ଲିକକୁ ଆରେଷ୍ଟ କରାଯାଉ, କାହିଁକି ନା ପ୍ରମିଳା ମଲ୍ଲିକ ବିଗତ କିଛି ଦିନ ଡାଲି ଚୋରି କରିଥିଲେ, ଡାଲି ଚୋରି କରି ଚର୍ଚ୍ଚାକୁ ଆସିଥିଲେ, ଆଉ ଆଜି ସାମ୍ବାଦିକମାନଙ୍କ ଉପରେ ଗୁଣ୍ଡା ଲଗାଇକି ଆଟାକ୍ କରିଛନ୍ତି, ଚର୍ଚ୍ଚା କରିଛନ୍ତି। ଆଜି ରାତି ହେଇଥାନ୍ତା ସେମାନଙ୍କୁ ମଧ୍ୟ ମାରିଦେଇଥାନ୍ତେ, କେବଳ ଦିନ ବୋଲି ରକ୍ଷା ମିଳିଲା। ତେଣୁ ପ୍ରଥମ ଏଥିପାଇଁ ଦାୟୀ ହେଉଛନ୍ତି ସ୍ଥାନୀୟ ବିଧାୟକ ନେତ୍ରୀ, ତାଙ୍କୁ ପ୍ରଥମ ଆରେଷ୍ଟ କରାଯାଉ, ଆଉ ଯେଉଁ ଆକ୍ରମଣକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଯାଜପୁର ଏସ୍ପି ଗୁଳି କରାଯାଉ, ନହେଲେ ଆଗାମୀ ଦିନରେ ସାମ୍ବାଦିକମାନେ ଗୁଳି କରିବାକୁ ବାଧ୍ୟ ହେବେ।